ଶାଳପଡ଼ା ଗାଁରେ ଜଣେ ଦରିଦ୍ର ବ୍ରାହ୍ମଣ ରହୁଥିଲେ। ତାଙ୍କ ନାଁ ଥିଲା ଶ୍ୟାମ। ଶ୍ୟାମ ଖୁବ୍ ପରିଶ୍ରମୀ ଥିଲେ, ହେଲେ ତାଙ୍କ ପାରିଶ୍ରମିକର ମୂଲ୍ୟ ତାଙ୍କୁ ମିଳୁନଥିଲା। ତେଣୁ ସେ ଭାରି ଦୁଃଖିତ ଥିଲେ। ଏହିପରି ଶ୍ୟାମ ନିଜର ଜୀବନକୁ ଅତିବାହିତ କରୁଥିଲା। ସେ ମନେ ମନେ ଚିନ୍ତା କରୁଥିଲା, ଏମିତି ଏକ ତ୍ରିକାଳଦର୍ଶୀ ବାବାଙ୍କୁ ଭେଟନ୍ତେ, ଯିଏକି ତାଙ୍କର ଆଗତ ଭବିଷ୍ୟତ ସବୁକିଛି ଦର୍ଶାଇ ଦେଇ ତାଙ୍କୁ ଉଚିତ ମାର୍ଗ ଦେଖାନ୍ତେ। ଥରେ ସାଧୁ ସଦାନନ୍ଦ ଶାଳପଡ଼ା ଦେଇ ହିମାଳୟ ଯାଉଥିଲେ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ତେଣୁକରି ସାଧୁ ସେଠାରେ ରାତ୍ରି ଯାପନ କରିବେ ବୋଲି ମନେ ମନେ ନିଷ୍ପତ୍ତି ନେଲେ। ଶ୍ୟାମ ମଧ୍ୟ ଗାଁର ସବୁ ଲୋକଙ୍କୁ ପଛରେ ପକାଇ ସାଧୁଙ୍କୁ ନିଜ ଘରକୁ ନିମନ୍ତ୍ରଣ କରି ନେଲା। ବାବା, ମୁଁ ହେଉଛି ଆଜନ୍ମ ଗରିବ। ନା ମୋ ପାଖରେ ଖାଇବାକୁ ତିଓଳି ଦି ମୁଠା ଖାଦ୍ୟ ଅଛି, ନା ମୋ ମୁଣ୍ଡ ଉପରେ ଭଲ ଛପର ଅଛି। ଯେତେ ପାରିଶ୍ରମ କରିଲେ ବି ବାବା ମୋତେ ସେ ପାରିଶ୍ରମର ମୂଲ୍ୟ ମିଳୁନି। ଆପଣ କୁହନ୍ତୁ, ଏ ଦୁଃଖୀ ଲୋକଟା କେମିତି ବଞ୍ଚିବ ବାବା? ତୁମେ ତୁମ ପୂର୍ବ ଜନ୍ମର ଋଣରୁ ମୁକ୍ତି ହେଇନାଅ, ସେଥିପାଇଁ ଏ ଜନ୍ମରେ ତାହାର ଦଣ୍ଡ ତମକୁ ମିଳୁଅଛି। ମୋତେ ଟିକେ ବୁଝେଇକି କୁହନ୍ତୁ ବାବା। ପୂର୍ବ ଜନ୍ମରେ ତମେ ଜଣେ ସାହୁକାର ଥିଲ। ବଳ ମୁତାବକ ଗୋଟେ ଗରିବ ଲୋକଠୁ 3ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଥିଲ। ସେଇ 3ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା ତାର ଶେଷ ସମ୍ବଳ। ଭୋକ ଉପାସରେ ନିଜ ପ୍ରାଣ ତ୍ୟାଗ କରିଥିଲା ଏବଂ ତା ସ୍ତ୍ରୀ ଓ ତାର 3ଟି ପୁଅକୁ ମଧ୍ୟ ଖାଦ୍ୟରେ ବିଷ ଦେଇ ମାରି ଦେଇଥିଲା। ହେ ଭଗବାନ, ଏତେ ବଡ଼ ପାପ! ଏବେ ସେ ପାପର ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି। ତମେ ଚାହିଁଲେ ସେ ପାପରୁ ମୁକ୍ତି ପାଇପାରିବ। ମୋତେ ସେ ଉପାୟ କୁହନ୍ତୁ ମହାତ୍ମା। କେମିତି ମୁଁ ଏତେ ବଡ଼ ପାପରୁ ମୁକ୍ତ ପାଇପାରିବି? ଶୁଣ ଶ୍ୟାମ, ତୁମ ଗାଁକୁ ଲାଗି ଆଉ 2ଟି ଗାଁ ରହିଛି। ଏହାପରେ ଯେଉଁ ବଣଟି ପଡ଼ିବ, ସେଠାରେ ତୁମର ଉପାୟ ମିଳିଯିବ। ସେଠାକୁ ଯାଇ ତୁମେ 3ଟି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରିବ ଏବଂ ସେଇ ବଣରେ ଥିବା ଗୁମ୍ଫା ଭିତରକୁ ଯାଇ ସେଇ ସ୍ୱର୍ଣ୍ଣ ମୁଦ୍ରା ସେଠାରେ ଯିଏ ବି ନା ଥାଉ କାହିଁକି ତାକୁ ଦବ। ଏହାପରେ ତମେ ମୁକ୍ତି ପାଇଯିବ। ହେଲେ ମୁଁ ସେଇ 3ଟି ସ୍ୱର୍ଣ୍ଣ ମୁଦ୍ରା କୋଉଠୁ ପାଇବି ବାବା? ମୁଁ ଏହାର ଉପାୟ ତୁମକୁ କହିଦେଲି, ବାକି ତମେ ମୁଣ୍ଡ ଖଟାଇ କାମ କରିବ। ଏହିସବୁ କାର୍ଯ୍ୟ କଲେ ତୁମେ ତୁମର ବାକି ଜୀବନ ସୁଖରେ କଟାଇ ପାରିବ। ଏମିତି ରାତ୍ରି ହୋଇଗଲା। ତା ପରଦିନ ସକାଳେ ବାବା ସଦାନନ୍ଦ ହିମାଳୟ ଅଭିମୁଖେ ନିଜର ଯାତ୍ରା ଆରମ୍ଭ କଲେ। ଏପଟେ ଶ୍ୟାମ ମଧ୍ୟ ବହୁତ ବିଚଳିତ ହୋଇ ଗାଁ ପାଖରେ ଥିବା ଅନ୍ୟ ଗାଁର ଜଙ୍ଗଲ ବାଟ ଦେଇ ବହୁତ ବାଟ ଚାଲିଗଲେ। ଏମିତି କିଛି ସମୟ ପରେ ସେ ବହୁତ ଥକା ହୋଇଗଲେ। ଥକାହାର ହୋଇ ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ଗଛ ଉପରେ ଶୁଆ ସାରି 2ଟି ଯାକ କଥା ହେଉଥାନ୍ତି। କେଡ଼େ ମୂର୍ଖ ଲୋକଟା, ଦେଖିଲ ସାରି, ସିଏ ଏପଟ ଜଙ୍ଗଲକୁ ଆସିଛି। ତାର ତ ସେପଟକୁ ଯିବା କଥା। ସେପଟକୁ କାହିଁକି ଯିବ? ସେପଟକୁ ଯିବାର କାରଣ ହେଲା, ସେପଟକୁ ଗଲେ ତା ଲକ୍ଷ୍ୟ ପୂରଣ ହେବ। ତାକୁ 3ଟି ସ୍ୱର୍ଣ୍ଣ ମୁଦ୍ରା ମିଳିବ। ତାହେଲେ ଜଙ୍ଗଲରେ 3ଟି ସ୍ୱର୍ଣ୍ଣ ମୁଦ୍ରା କୋଉଠୁ ଆସିବ? ସେଇ ଝରଣା ପାଖରେ ଗୋଟେ ଝଙ୍କାଳିଆ ଗଛଟେ ଅଛି। କାଲି ରାତିରେ କିଛି ଚୋର ଚୋରି କରିଥିବା ଧନକୁ ସେଇଠି ବଣ୍ଟା ବଣ୍ଟି କରୁଥିଲେ। ଠିକ୍ ସେଇ ସମୟରେ ବାଘ ମାମୁଁ ପାଣି ପିଇବାକୁ ଝରଣାକୁ ଆସିଲା। ବାଘ ମାମୁଁକୁ ଦେଖି ସେମାନେ ଛାନିଆ ହୋଇ ଦୌଡ଼ି ଚାଲିଗଲେ। ଆଉ 3ଟି ସ୍ୱର୍ଣ୍ଣ ମୁଦ୍ରା ସେଇ ଝରଣା ପାଖରେ ଛାଡ଼ି ଚାଲିଗଲେ। ତାହେଲେ ତ ଲୋକଟି ସେଠିକି ଯିବା କଥା। ସେଠି ଗଲେ ତାର ଉଦ୍ଦେଶ୍ୟ ପୂରଣ ହେବ। ଶ୍ୟାମ ଶୁଆସାରୀଙ୍କ କଥା ଶୁଣି ବହୁତ ଖୁସି ହେଲେ। ଏହାପରେ ସେ ଶ୍ୟାମ ଜାଣିପାରିଲେ ଯେ ବାବା ସଦାନନ୍ଦ ଯାହା କହିଥିଲେ ସେସବୁ ସତ। ଏହାପରେ ଶ୍ୟାମ ସେଠାରୁ ଉଠି ଚାଲିଲେ ଆରପଟ ବଣକୁ।
କିଛି ବାଟ ଗଲା ପରେ ଗୋଟିଏ ଝରଣାଟିଏ ପଡ଼ିଲା। ସତକୁ ସତ ଝରଣା ପାଖରେ ଗୋଟିଏ ଜଙ୍କାଣିଆ ଗଛଟିଏ ଥିଲା। ଏବେ ତ ମୁଁ ସତକୁ ସତ ସେ ଜାଗାରେ ଆସି ପହଞ୍ଚିଗଲି ଯେଉଁ ଜାଗା କଥା ସୁଆସାରୀ ମୋତେ କହୁଥିଲେ। ବର୍ତ୍ତମାନ ମୋତେ ସେ 3ଟି ସ୍ୱର୍ଣ୍ଣ ମୁଦ୍ରା ଖୋଜିବାକୁ ହେବ। ତାପରେ ଶ୍ୟାମ 3ଟି ସ୍ୱର୍ଣ୍ଣ ମୁଦ୍ରା ଖୋଜିବାକୁ ଲାଗିଲେ। କିଛି ସମୟ ପରେ ସତକୁ ସତ ତାଙ୍କୁ 3ଟି ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା। 3ଟି ଯାକ ସ୍ୱର୍ଣ୍ଣ ମୁଦ୍ରାକୁ ହାତରେ ଧରି ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ହେ ଭଗବାନ, ତମେ ମୋ ରାସ୍ତା ଖୋଲି ଦେଇଛ ପ୍ରଭୁ। ମୋତେ ସାହା ହୁଅ, ଯେମିତି ବାକି ପଥ ମୋର ପରିଷ୍କାର ହେଇଯାଏ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ଗୁମ୍ଫା, ହଁ ଗୁମ୍ଫା, ମୋତେ ଏବେ ଗୁମ୍ଫା ଖୋଜିବାକୁ ପଡ଼ିବ। ଏହାପରେ ଶ୍ୟାମ ଗୁମ୍ଫା ଖୋଜିବାକୁ ଲାଗିଲେ। କିଛି ରାସ୍ତା କିଛି ବାଟ ଅତିକ୍ରମ କଲା ପରେ ତାଙ୍କୁ ଏକ ଗୁମ୍ଫା ଭିତରୁ ଗୋଟିଏ ବାଘର ଶବ୍ଦ ଶୁଣିବାକୁ ପାଇଲେ। ସିଏ ଏପରି ଗର୍ଜନ ଶୁଣି ମନେ ମନେ ଭୟଭୀତ ହେବାକୁ ଲାଗିଲେ। ହେ ଭଗବାନ, ବାଘ କୋଉଠୁ ଆସିଲାଣି? ଏବେ ମୋତେ ଖାଇଦବ ସିଏ। ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ଶ୍ୟାମ ଜାଣିନଥିଲେ ସେ ଯେଉଁ ଜାଗାକୁ ଖୋଜୁଛନ୍ତି ସେହି ଜାଗା ଭିତରୁ ବାଘର ଶବ୍ଦ ଶୁଭୁଛି। ନା, ଆଉ ଡରିଲେ କିଛି ଲାଭ ନାହିଁ। ପାଣି ଭିତରେ ଗୋଡ଼ ପୂରେଇ ଯଦି କୁମ୍ଭୀରକୁ ଡରେ ତାହେଲେ କି ଲାଭ? ଯାହା ହବାର ଥିବ ହବ। ଏମିତି ତ ଜୀବନରେ କିଛି ସୁଖ ବି ମିଳିଲାନି। ଯାହା ହେଉଛି ସେଇ ଭଗବାନଙ୍କ ଇଚ୍ଛା। ସେ ଏପରି କହି ଆଗକୁ ମାଡ଼ି ଚାଲିଲେ। ସଦାନନ୍ଦ କହିଥିବା କଥା ଅନୁସାରେ ସିଏ ଗୋଟିଏ ଗୁମ୍ଫା ପାଖରୁ ପହଞ୍ଚିଲେ। ସେହି ଗୁମ୍ଫା ଭିତରୁ ବାଘର ଗର୍ଜନ ଶୁଭୁଥିଲା। ଓ, ତାହେଲେ ଏଇଠାରୁ ଏଇ ବାଘ ଶବ୍ଦ ଶୁଭୁଥିଲା। ମୁଁ ଏବେ କ'ଣ କରିବି? ଭିତରକୁ ଯିବି ନା ଯିବିନି? ଗଲେ ତ ବାଘ ଖାଇଦେବ। ହଁ, ମୁଁ ଏତେ ବାଟ ଆସି ପୁଣି ଫେରି ଯାଇପାରିବିନି। ଯାଉଛି, ଏ ଭିତରକୁ ଯିବି। ଏପରି ଚିନ୍ତା କରି ଶ୍ୟାମ ଗୁମ୍ଫା ଭିତରକୁ ଚାଲିଗଲେ। ସେଠାକୁ ଯାଇ ଦେଖିଲେ ବାଘଟି ଶୋଇ ରହିଛି, ଆଉ ଶୋଇ ଶୋଇ ଗର୍ଜନ ଛାଡ଼ୁଅଛି। ବାଘକୁ ଶୋଇଥିବାର ଦେଖି ଶ୍ୟାମ ସେଠୁ ଦୌଡ଼ି ଚାଲିଯିବାକୁ ଲାଗିଲେ। ହେଇ, ମୁଁ ଏଇଠି ଅଛି ଶ୍ୟାମ। ତମେ କାହାକୁ ଖୋଜୁଛ? ବାଘଠୁ ମଣିଷ କଥା ଶୁଣି ସିଏ ସେଠାରେ ଅଟକି ଗଲେ ବୋଲି ବାଘକୁ ଚାହିଁବାକୁ ଲାଗିଲେ। ମୁଁ ତୁମକୁ ଦୀର୍ଘ 10 ବର୍ଷ ହେଲାଣି ଅପେକ୍ଷା କରି ରହିଛି ଶ୍ୟାମ। ଆସ ଶ୍ୟାମ, ଆସ ମୋ ପାଖକୁ। ତମେ ମୋତେ 10 ବର୍ଷ ହେଲାଣି ଅପେକ୍ଷା କରି ରହିଛ। ତାର କାରଣ କ'ଣ? ମୁଁ ତ କିଛି ବୁଝିପାରୁନି। ମୁଁ ହେଉଛି ସେଇ ଲୋକ ଯାହାକୁ ତମେ ଖୋଜି ଖୋଜି ଏଠାକୁ ଆସିଛ। ଏ ଜନ୍ମରେ ମୁଁ ବାଘ ରୂପରେ ଜନ୍ମ ନେଇଛି। ହେଲେ ଏ କଥା ମୁଁ କେମିତି ବିଶ୍ୱାସ କରିବି? ତମକୁ ସେ ଋଷି ସଦାନନ୍ଦ ଏଠାକୁ ପଠାଇଛନ୍ତି ନା? ଦିଅ, ସେ 3ଟି ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେଇଦିଅ। ତୁମେ ତୁମ ଋଣରୁ ମୁକ୍ତି ପାଇଯିବ, ଆଉ ମୁଁ ଏ ଜୀବନରୁ ମୁକ୍ତି ପାଇଯିବି। ଏହାପରେ ଶ୍ୟାମ ଜାଣିପାରିଲା ଯେ ବାବା ସଦାନନ୍ଦ ଯେଉଁ ରାସ୍ତା ତାକୁ ଦେଖାଇଥିଲେ ସେ ହେଉଛି ଉଚିତ ମାର୍ଗ। ତେଣୁ ଶ୍ୟାମ ମନେ ମନେ ବାବା ସଦାନନ୍ଦଙ୍କୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ ବାବା, ତମର ଭଗବାନ ମଙ୍ଗଳ କରନ୍ତୁ। ଏହାପରେ ଶ୍ୟାମ ସେଇ 3ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ସେଇ ବାଘ ଆଗରେ ରଖିଦେଲେ। 3ଟି ସ୍ୱର୍ଣ୍ଣ ମୁଦ୍ରାକୁ ଆଖି ସାମ୍ନାରେ ପାଇ ବାଘ ଭାରି ଖୁସି ହେଲା। ସେହି ସମୟରେ ସଙ୍ଗେ ସଙ୍ଗେ ସେ ତା ଦେହ ତ୍ୟାଗ କରିଦେଲା। ଏପରି ଦୃଶ୍ୟ ଦେଖି ଶ୍ୟାମ କାନ୍ଦି ପକାଇଲା। ଶେଷରେ ବାଘଟା ମରିଗଲା। ତା ଜୀବନରୁ ସେ ମୁକ୍ତି ପାଇଗଲା। ଏବେ ମୋ ସାରା ଜୀବନ ମୁଁ ଏବେ ଖୁସିରେ ବିତେଇବି। ହଁ, ଖୁସିରେ ବିତେଇବି। ଏଥର ସଦାନନ୍ଦ ମନ ଖୁସିରେ ନିଜ ଗାଁକୁ ଫେରିଲେ। ସେଇ ଦିନଠାରୁ ବାକି ଜୀବନ ସେ ଖୁସିରେ ଅତିବାହିତ କଲେ। ନମସ୍କାର ସାଙ୍ଗମାନେ, ରାଜା କ୍ରିଏଟିଭ ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଣି ଦେଉଛି। ତେଣୁକରି ଆମ ଚ୍ୟାନେଲ ରାଜା କ୍ରିଏଟିଭକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଓ ଶେଷରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।